ନମୋ ନମଃ ପିଲାମାନେ, ସୁପ୍ରଭାତମ୍। ଆଜି ଆମେମାନେ ଆମ ସଂସ୍କୃତ ବହିରେ ଥିବା ନୀତିବାଣୀରୁ ଏକ ଶ୍ଲୋକକୁ ପଢ଼ିବା। ତେବେ ଶ୍ଲୋକ 6କୁ ସମସ୍ତେ ଦେଖ। ମୁଁ ପ୍ରଥମେ ଏହି ଶ୍ଲୋକଟିକୁ ଗାଉଛି ଏବଂ ତୁମେମାନେ ଭଲ ଭାବରେ ଏହାକୁ ଶୁଣ। ନମନ୍ତି ଫଳିନୋ ବୃକ୍ଷା ନମନ୍ତି ଗୁଣିନୋ ଜନାଃ ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଆଉଥରେ ଗାଉଛି, ଶୁଣ ପିଲେ। ନମନ୍ତି ଫଳିନୋ ବୃକ୍ଷା ନମନ୍ତି ଗୁଣିନୋ ଜନାଃ ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ପିଲାମାନେ, ଏହି ଶ୍ଲୋକଟିରେ ଯେଉଁ କଠିନ ସନ୍ଧି ଗୁଡ଼ିକ ଅଛି, ତାହା ହେଉଛି ଫଳିନୋ ବୃକ୍ଷାଃ। ହେଲା, ତାକୁ ଆମେ ସନ୍ଧି ବିଚ୍ଛେଦ କଲେ କେମିତି ହବ ସେଇଟା? ଫଳିନଃ ଯୁକ୍ତ ବୃକ୍ଷାଃ, ଫଳି ବୃକ୍ଷାଃ। ଅନ୍ୟ ଗୋଟିଏ ଶବ୍ଦ ହେଉଛି ଗୁଣିନୋ ଜନାଃ, ଗୁଣିନଃ ଯୁକ୍ତ ଜନାଃ, ଗୁଣିନୋ ଜନାଃ। ତାପରେ ଏକ ଶବ୍ଦ ଅଛି ବୃକ୍ଷାଶ୍ଚ। ତାହାକୁ ସନ୍ଧି ବିଚ୍ଛେଦ କଲେ କଣ ହବ ନା ବୃକ୍ଷାଃ ଯୁକ୍ତ ଚ, ବୃକ୍ଷାଶ୍ଚ। ପିଲାମାନେ, ଏହି ଶ୍ଲୋକଟିର ଅର୍ଥକୁ ଆମେ ବର୍ତ୍ତମାନ ବୁଝିବା। ପ୍ରଥମ ପଦଟି ହେଉଛି ନମନ୍ତି ଫଳିନୋ ବୃକ୍ଷାଃ। ପ୍ରଥମ ପଦଟି କଣ ନା ନମନ୍ତି ଫଳିନୋ ବୃକ୍ଷାଃ। ତାକୁ ଆମେ ଅନ୍ୱୟ କରି କହିଲେ ହେବ ଫଳିନଃ ବୃକ୍ଷାଃ ନମନ୍ତି, ଅର୍ଥାତ୍ ଫଳନ୍ତି ଗଛ ଗୁଡ଼ିକ ସବୁବେଳେ ନଇଁ ଯାଆନ୍ତି। ଫଳିନଃ ବୃକ୍ଷାଃ ନମନ୍ତି। ଫଳିନଃ, ଏଇଟା ଗୋଟେ ଶବ୍ଦ ଅଛି ଫଳିନଃ, ତାର ଅର୍ଥ ହଉଛି କଣ? ଶବ୍ଦର ଅର୍ଥଟି ନା ଫଳନ୍ତି ବୃକ୍ଷାଃ ଅର୍ଥ ଗଛ ଗୁଡ଼ିକ, ଫଳ ଧରିଥିବା ଗଛ ଗୁଡ଼ିକ ବା ଫଳ ଫଳିଥିବା ଗଛ ଗୁଡ଼ିକ ନମନ୍ତି, ନଇଁ ଯାଆନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ଅର୍ଥଟା କଣ ଆସିବ ନା ଫଳନ୍ତି ଗଛ ଗୁଡ଼ିକ ସବୁବେଳେ ନଇଁ ଯାଆନ୍ତି ବା ନିଜର ମୁଣ୍ଡକୁ ନୁଆଇଥାନ୍ତି। ପିଲାମାନେ, ତୁମେ ଦେଖିଥିବ ଯେତେବେଳେ ଗଛରେ ବହୁତ ଫଳ ଆସେ, ସେ ଗଛ କଣ ହୁଏ ନା ଫଳ ଭାରରେ ତଳକୁ ନଇଁ ଆସିଥାଏ। ଫଳ ଗୁଡ଼ିକ ସବୁ ଭୂମିକୁ ମଧ୍ୟ ସ୍ପର୍ଶ କରିଥାନ୍ତି। ଫଳନ୍ତି ଗଛ ଗୁଡ଼ିକ ସବୁବେଳେ ନିଜକୁ ନୁଆଇଥାନ୍ତି, ନତମସ୍ତକ କରିଦେଇଥାନ୍ତି। ତେବେ ଦ୍ୱିତୀୟ ପଦଟି ଦେଖିବା, ନମନ୍ତି ଗୁଣିନୋ ଜନାହା। ଏହାକୁ ଅନ୍ୱୟ କଲେ ହେବ କଣ? ଗୁଣିନଃ ଜନାହା ନମନ୍ତି। ଗୁଣିନଃ ଶବ୍ଦଟିର ଅର୍ଥ ହେଉଛି ଗୁଣୀ ଲୋକମାନେ ବା ସାଧୁ ଲୋକମାନେ। ଜନାହା ଲୋକମାନେ ସବୁବେଳେ କଣ ହୁଅନ୍ତି? ଗୁଣୀ ଲୋକମାନେ ବା ସାଧୁ ଲୋକମାନେ ସବୁବେଳେ ନମନ୍ତି, ଅର୍ଥାତ୍ ନତମସ୍ତକ ହୋଇଥାନ୍ତି। ଯେତେ ଅଧିକ ଜ୍ଞାନର ଅଧିକାରୀ ହେଲେ ମଧ୍ୟ ସେମାନେ ସବୁବେଳେ ନିଜକୁ ନୁଆଇଥାନ୍ତି, ଅର୍ଥାତ୍ କେବେ ହେଲେ ଗର୍ବ କରିନଥାନ୍ତି। ସେମାନେ ସବୁବେଳେ ନତମସ୍ତକ ହେବାକୁ ଭଲ ପାଇଥାନ୍ତି। ତୃତୀୟ ପଦକୁ ପିଲାମାନେ ଦେଖ, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଏହି ପଦଟିକୁ ଅନ୍ୱୟ କଲେ କଣ ହବ? ଶୁଷ୍କ ବୃକ୍ଷାଃ ଚ ମୂର୍ଖାଃ ଚ ନ ନମନ୍ତି କଦାଚନ। ଶୁଷ୍କ ବୃକ୍ଷାହାର ଅର୍ଥ ଶୁଖିଲା ଗଛ ଗୁଡ଼ିକ। ଚର ଅର୍ଥ ଜାଣିଥିବ ଓ, ଶୁଖିଲା ବୃକ୍ଷ ଗୁଡ଼ିକ ଓ ମୂର୍ଖାଃ ଚ, ମୂର୍ଖାହାର ଅର୍ଥ ମୂର୍ଖ ମାନେ, ଯୋଉମାନଙ୍କର ଜ୍ଞାନ ନାହିଁ, ସେମାନେ କଣ କରନ୍ତି ନା ନ ନମନ୍ତି, ନମସ୍କାର କରନ୍ତି ନାହିଁ ବା ନୁଅନ୍ତି ନାହିଁ। କଦାଚନର ଅର୍ଥ କଣ? କେବେ ହେଲେ। ଅର୍ଥ ପୁରା ଦେଖିବା ଯେ ଶୁଖିଲା ଗଛ ଗୁଡ଼ିକ ଓ ମୂର୍ଖମାନେ କେବେ ହେଲେ ନତମସ୍ତକ ହୁଅନ୍ତି ନାହିଁ। ଶୁଖିଲା ଗଛକୁ ତୁମେ ମାନେ ଲକ୍ଷ୍ୟ କଲେ ଦେଖିବ ଯେ ସେମାନେ ଉପରୁ ମୁହାଁ ହୋଇ ସବୁବେଳେ ଥାଆନ୍ତି। ସେହିପରି ମୂର୍ଖମାନେ ମଧ୍ୟ ଗର୍ବ ଅହଙ୍କାରରେ ସର୍ବଦା ନିଜକୁ ଶ୍ରେଷ୍ଠ ମନେକରି କାହା ଆଗରେ ମୁଣ୍ଡ ନୁଆଇବାକୁ ଭଲ ପାଆନ୍ତି ନାହିଁ। ଆମେମାନେ ଏଥିରୁ କଣ ଜାଣିଲେ ଯେ ଗଛ ଫଳନ୍ତି ଗଛ ସଦୃଶ ଗୁଣୀ ଲୋକମାନେ ବିନମ୍ର ସ୍ୱଭାବର ହୋଇଥାନ୍ତି ଓ ଶୁଖିଲା ଗଛ ସଦୃଶ ମୂର୍ଖମାନେ କେବେ ହେଲେ ନିଜକୁ ନୁଆଇ ନଥାନ୍ତି। ଧନ୍ୟବାଦ ପିଲେ।